ସମ୍ମାନନୀୟ ସଭାପତି ମହୋଦୟ, ପୂଜ୍ୟ ଗୁରୁଜୀ ଓ ଗୁରୁମା ବୃନ୍ଦ, ଏବଂ ଏଠାରେ ଉପସ୍ଥିତ ମଞ୍ଚାସୀନ ବରିଷ୍ଠ ଅତିଥିବୃନ୍ଦ, ଏବଂ ମୋର ସମସ୍ତ ଭାଇ ଓ ଭଉଣୀମାନେ, ଆଜି ହେଉଛି ଜାନୁଆରୀ ମାସ 12 ତାରିଖ। ଆଜି ଭାରତବର୍ଷର ଜଣେ ବୀର ସନ୍ତାନ, ଅସାଧାରଣ ଯୁବ ପ୍ରତିଭା ସମ୍ପନ୍ନ, ଅଗଣିତ ଯୁବ ସମାଜର ମାର୍ଗ ପ୍ରଦର୍ଶକ ସ୍ୱାମୀ ବିବେକାନନ୍ଦଙ୍କର ପବିତ୍ର ଜନ୍ମ ଜୟନ୍ତୀ, ଯାହାକୁ ଆମେ ଯୁବ ଦିବସ ରୂପେ ପାଳନ କରୁଛୁ। ମୁଁ ଏହି ଦିବସ ସମ୍ପର୍କରେ କିଛି କହିବାର ସୁଯୋଗ ପାଇଥିବାରୁ ନିଜକୁ ବହୁତ ଧନ୍ୟ ମନେ କରୁଛି। 1863 ଜାନୁଆରୀ ମାସରେ 12 ତାରିଖରେ କଲିକତା ନଗରୀରେ ଉତ୍ତରାଞ୍ଚଳ ସ୍ଥିତ ଶିମୁଳିଆରେ ଜନ୍ମଗ୍ରହଣ କରିଥିଲେ ବିବେକାନନ୍ଦ। ତାଙ୍କ ବାପାଙ୍କ ନାମ ଥିଲା ବିଶ୍ୱନାଥ ଦତ୍ତ, ମାତା ଥିଲେ ଭୁବନେଶ୍ୱରୀ ଦେବୀ। ପିତା ବିଶ୍ୱନାଥ କଲିକତା ଉଚ୍ଚ ନ୍ୟାୟାଳୟରେ ଜଣେ ବରିଷ୍ଠ ଓକିଲ ଥିଲେ। ସେ ବିବେକବନ୍ତ ଓ ଅଗାଧ ଜ୍ଞାନର ଅଧିକାରୀ ହୋଇଥିବାରୁ ସମସ୍ତଙ୍କର ପ୍ରିୟପାତ୍ର ହୋଇପାରିଥିଲେ। ଦରିଦ୍ର ଓ ଅସହାୟ ଲୋକଙ୍କୁ ଦାନ ଦେବାରେ କୁଣ୍ଠାବୋଧ କରୁନଥିଲେ। ଭୁବନେଶ୍ୱରୀ ଦେବୀ ଜଣେ ଧର୍ମପରାୟଣା ମହିଳା ଥିଲେ। ତାଙ୍କର 2ଟି ଝିଅ ଜନ୍ମ ହୋଇ ମରିଗଲା ପରେ ଆଉ 2ଟି ଝିଅ ଜନ୍ମ ହୋଇଥିଲେ। ପୁଅଟିଏ ପାଇବା ପାଇଁ ସେ କାଳୀ ବିଶ୍ୱନାଥଙ୍କର ଶରଣାପନ୍ନ ହୋଇଥିଲେ। ପିତାମାତା ପ୍ରଥମେ ତାଙ୍କର ନାମ ରଖିଥିଲେ ନରେନ୍ଦ୍ରନାଥ, ଶେଷରେ ସେହି ବୀରେଶ୍ୱର ବା ବିଲେ ଓରଫ ନରେନ୍ଦ୍ରନାଥରୁ ହୋଇଗଲେ ସ୍ୱାମୀ ବିବେକାନନ୍ଦ। ତୁଳସୀ 2 ପତ୍ରରୁ ବାସିଲା ପରି ବିବେକାନନ୍ଦ ପିଲାଟି ଦିନରୁ ନିଜର ଅଲୌକିକ ପ୍ରତିଭା ଦ୍ୱାରା ସମସ୍ତଙ୍କୁ ଚମକୃତ କରିଥିଲେ। ନିଜର ଅସାଧାରଣ ବୁଦ୍ଧି ଦ୍ୱାରା ସମସ୍ତଙ୍କୁ ବଶୀଭୂତ କରିପାରିଥିଲେ। ସେ ଅତ୍ୟନ୍ତ ପିତୃମାତୃଭକ୍ତ ଥିଲେ। ନିଜର ଅସାଧାରଣ ସ୍ମରଣ ଶକ୍ତି ଓ ବ୍ୟକ୍ତିତ୍ୱ ବଳରେ ସମସ୍ତଙ୍କର ପ୍ରିୟଭାଜନ ହୋଇପାରିଥିଲେ। ସେ ଥରେ ଯାହା ଆଖି ଖୋଲି ପାଠ କରୁଥିଲେ ତାହା ଆପେ ଆପେ ତାଙ୍କ ମସ୍ତିଷ୍କରେ ମନେ ରହିଯାଉଥିଲା। ସ୍ମରଣ ଶକ୍ତି ଅତ୍ୟନ୍ତ ତୀକ୍ଷ୍ଣ ଥିବାରୁ ସେ ଏକ ସମୟରେ ଅନେକ ବିଷୟ ମନେ ରଖିପାରୁଥିଲେ। ସେ ଏଭଳି ପ୍ରଶ୍ନମାନ ପଚାରୁଥିଲେ ଯାହାର ଉତ୍ତର କେହି ବି ଦେଇପାରୁନଥିଲେ। ନରେନ୍ଦ୍ର ପ୍ରେସିଡେନ୍ସି କଲେଜରୁ ଅଧ୍ୟୟନ ଶେଷ କଲେ। ଏକଦା ସେ ଦକ୍ଷିଣେଶ୍ୱର କାଳୀଙ୍କ ନିକଟକୁ ଯାଇଥିଲା ବେଳେ ସେହିଠାରେ ହିଁ ଗୁରୁ ରାମକୃଷ୍ଣଙ୍କ ସହିତ ତାଙ୍କର ସାକ୍ଷାତ ହୋଇଥିଲା। ସ୍ୱାମୀ ରାମକୃଷ୍ଣ ପରମହଂସଙ୍କ ସ୍ପର୍ଶରେ ଆସିବା ପରେ ସେ ସମ୍ପୂର୍ଣ୍ଣ ଆଧ୍ୟାତ୍ମିକ ମାର୍ଗରେ ପରିଚାଳିତ ହୋଇ ଏକ ଅପୂର୍ବ ବିଦ୍ୟାର ଅଧିକାରୀ ହୋଇପାରିଥିଲେ। ହିଂସା, ଦେଶ ଈର୍ଷା ଏବଂ କ୍ରୋଧ ତ୍ୟାଗ କରି ବିବେକାନନ୍ଦ ବିବେକବନ୍ତ ଅସାଧାରଣ ବ୍ୟକ୍ତିତ୍ୱର ଅଧିକାରୀ ହୋଇପାରିଥିଲେ। ଭାରତ ମାତାର ଏହି ସୁଯୋଗ୍ୟ ସନ୍ତାନ ସମଗ୍ର ବିଶ୍ୱକୁ ଭାରତୀୟ ସଂସ୍କୃତି ହିନ୍ଦୁ ଧର୍ମର ଜ୍ୟୋତିରେ ଦୀପ୍ତିମନ୍ତ କରିଥିଲେ। ସେ ଜୀବନରେ 40ଟି ବସନ୍ତକୁ ଛୁଇଁ ପାରିନଥିଲେ ମଧ୍ୟ ପୃଥିବୀର 40ଟି ଦେଶର ନରନାରୀଙ୍କ ହୃଦୟକୁ ଛୁଇଁ ପାରିଥିଲେ। ଆମେରିକାର ଚିକାଗୋ ମହାନଗରୀରେ 1893 ସେପ୍ଟେମ୍ବର 11 ତାରିଖରେ ବିଶ୍ୱଧର୍ମ ସଭାରେ ମହାସଭାରେ ଯୋଗ ଦେଇ ଅପୂର୍ବ ଭାଷଣ ଦେଇ ସାରା ବିଶ୍ୱକୁ ସ୍ତବ୍ଧୀଭୂତ କରିଦେଇଥିଲେ, ଆଉ ସ୍ତମ୍ଭୀଭୂତ ମଧ୍ୟ କରିଦେଇଥିଲେ। ଆଜିର ଏହି ପବିତ୍ର ଦିବସରେ ସ୍ୱାମୀ ବିବେକାନନ୍ଦଙ୍କର ଜ୍ଞାନ, ପାଣ୍ଡିତ୍ୟ, ବୁଦ୍ଧିମତା, ତୀକ୍ଷ୍ଣ ସ୍ମୃତିଶକ୍ତିକୁ ସମ୍ମାନ ଜଣାଇବାକୁ ଯାଇ ଯୁବକମାନେ ତାଙ୍କ ପଥକୁ ଅନୁସରଣ କରି ଦେଶ ମାତୃକାର ସେବାକୁ ନିଜକୁ ଉତ୍ସର୍ଗ କରିପାରିଲେ ତାଙ୍କର ମହାନ ଆତ୍ମାକୁ ଉଚିତ ଶ୍ରଦ୍ଧାଞ୍ଜଳି ଦିଆଯାଇପାରିବ। ସେହି ମହାପୁରୁଷଙ୍କର ପ୍ରତି ପ୍ରଣତି ନିବେଦନ କରି ମୁଁ ମୋର ବକ୍ତବ୍ୟ ଏହିଠାରେ ଶେଷ କରୁଛି। ଧନ୍ୟବାଦ। ଆଶା କରୁଛି ଫ୍ରେଣ୍ଡସ୍, ଆପଣମାନଙ୍କୁ ଏହି ବିବେକାନନ୍ଦଙ୍କ ଜୟନ୍ତୀ ବା ଯୁବ ଦିବସ ଅବସରରେ ଏହି ଭାଷଣଟି ଆପଣମାନଙ୍କୁ ଭଲ ଲାଗିଥିବ। ରହୁଛି, ନମସ୍କାର। ଆପଣଙ୍କ ଦିନ ବହୁତ ଭଲରେ ଯାଉ।